सुप्रभात पिलाମାନେ आशा କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କେଉଁ ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ସେ ବିଷୟରେ ଆଜି ଜାଣିବା। ଠିକ୍ ଅଛି, ତୁମେ ଜାଣିଥିବ ଆମ ଓଡ଼ିଶାରେ ଅନେକ ନୃତ୍ୟ ଅଛି। ଠିକ୍ ଅଛି, ତାହେଲେ ଆମେ ଓଡ଼ିଶା ଦେଖିବା। ଆମ ଓଡ଼ିଶାରେ କେଉଁ ନୃତ୍ୟ ପ୍ରସିଦ୍ଧ? ପ୍ରଥମେ ତୁମେ ଜାଣିଛ ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ ତୁମେ ଜାଣିଛ ନା, ଯେଉଁଟା ମୟୂରଭଞ୍ଜରେ ଯେଉଁଟା ବେସିକାଲି ଫେମସ୍ ଅଛି। ତାପରେ ଗୋଟି ପୁଅ, ତାପରେ ରଣପା ଆଉ ପାଇକ ନାଚ। ପାଇକ ନାଚ କେଉଁଠି ଥାଏ ନା ଆମର ଖୋର୍ଦ୍ଧା ଜିଲ୍ଲାରେ। ଠିକ୍ ଅଛି, ଖୋର୍ଦ୍ଧା ଜିଲ୍ଲାରେ ଆମର ପାଇକ ନାଚ। ଠିକ୍ ଅଛି, ନେକ୍ସଟ ଦେଖ କେରଳ। କେରଳରେ କେଉଁ ନାଚ ପ୍ରସିଦ୍ଧ ନା କଥାକଳି। କଥାକଳି ଆଉ ମୋହିନୀ ଆଟମ୍। କଥାକଳି ଆଉ ମୋହିନୀ ଆଟମ୍ କେରଳ ରାଜ୍ୟରେ ପ୍ରସିଦ୍ଧ ନୃତ୍ୟ। ଠିକ୍ ଅଛି, ପରବର୍ତ୍ତୀ ଦେଖ ତାମିଲନାଡ଼ୁ। ତାମିଲନାଡ଼ୁରେ କେଉଁ ନୃତ୍ୟ ପ୍ରସିଦ୍ଧ ନା ଭାରତନାଟ୍ୟମ୍। ଭାରତନାଟ୍ୟମ୍ ଯେଉଁ ନୃତ୍ୟ କି କେଉଁଠି ପ୍ରସିଦ୍ଧ ନା ତାମିଲନାଡ଼ୁ ରାଜ୍ୟରେ। ଉତ୍ତରପ୍ରଦେଶରେ କେଉଁ ନୃତ୍ୟ ପ୍ରସିଦ୍ଧ ନା କଥକ। କଥକ ଉତ୍ତରପ୍ରଦେଶରେ କ'ଣ କଥକ ନୃତ୍ୟ ପ୍ରସିଦ୍ଧ। ଆସାମରେ ଆମର ବିହୁ। ବିହୁ ଗୋଟେ ନୃତ୍ୟ ଅଛି, ସେ ନୃତ୍ୟ କ'ଣ ଆସାମରେ ପ୍ରସିଦ୍ଧ। ଠିକ୍ ଅଛି, ନେକ୍ସଟ ଦେଖ ମଣିପୁର। ମଣିପୁରରେ କେଉଁ ନୃତ୍ୟ ପ୍ରସିଦ୍ଧ ନା ମଣିପୁରୀ। ମଣିପୁର ତ ଜାଣିଥିବ, ମଣିପୁର ତାଙ୍କର ନୃତ୍ୟ। ଠିକ୍ ଅଛି, ନେକ୍ସଟ ଯିବା ଦେଖ ରାଜସ୍ଥାନ। ଦେଖ ରାଜସ୍ଥାନରେ ତୁମେ ଜାଣିଛ କେଉଁ ନୃତ୍ୟ ନା ଘୁମରା। ରାଜସ୍ଥାନରେ ଆମର ଘୁମରା ନୃତ୍ୟ ବେଶ ପ୍ରସିଦ୍ଧ ଲାଭ କରିଛି। ରାଜସ୍ଥାନର କେଉଁ ନୃତ୍ୟ ପ୍ରସିଦ୍ଧ ନା ଘୁମରା ନୃତ୍ୟ ପ୍ରସିଦ୍ଧ। ଠିକ୍ ଅଛି, ନେକ୍ସଟ ଦେଖ ଗୁଜୁରାଟ। ଗୁଜୁରାଟରେ କେଉଁ ନୃତ୍ୟ ପ୍ରସିଦ୍ଧ ନା ଗରବା। ଗରବା ନୃତ୍ୟ ହେଉଛି କ'ଣ ଗୁଜୁରାଟରେ ପ୍ରସିଦ୍ଧ। ଆଉ ମହାରାଷ୍ଟ୍ରରେ ହେଉଛି କ'ଣ ଲାବଣୀ। ମହାରାଷ୍ଟ୍ରରେ ଲାବଣୀ ନୃତ୍ୟ ପ୍ରସିଦ୍ଧ। ନେକ୍ସଟ ଦେଖିବା, ନେକ୍ସଟ ଆମର ହେଉଛି ପଞ୍ଜାବ। ପଞ୍ଜାବରେ ଦେଖ ଆମର ପଞ୍ଜାବରେ କେଉଁ ନୃତ୍ୟ ପ୍ରସିଦ୍ଧ ନା ଭାଙ୍ଗଡ଼ା ନୃତ୍ୟ ପଞ୍ଜାବରେ ପ୍ରସିଦ୍ଧ। ମଧ୍ୟପ୍ରଦେଶରେ କେଉଁ ନୃତ୍ୟ ନା ମଢ଼ଇ ନାଚ। ସେ ଗୋଟେ ଭିନ୍ନ ପ୍ରକାର ନାଚ, ମଢ଼ଇ ନାଚ, ସେ ମଧ୍ୟପ୍ରଦେଶରେ ପ୍ରସିଦ୍ଧ। ନେକ୍ସଟ ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କେଉଁ ନୃତ୍ୟ ପ୍ରସିଦ୍ଧ ନା କୁଚୁପୁଡ଼ି। ତୁମେ ଏଇଟା ଶୁଣିଥିବ କୁଚୁପୁଡ଼ି ନୃତ୍ୟ, ହେଲା କି। କେଉଁଠି ପ୍ରସିଦ୍ଧ ନା ଆନ୍ଧ୍ରପ୍ରଦେଶରେ କୁଚୁପୁଡ଼ି ନୃତ୍ୟ ପ୍ରସିଦ୍ଧ। ଯଦି ଏଇଭଳି ଇନଫର୍ମେଟିଭ୍ ବା ଏଇଭଳି ଜେନେରାଲ ନଲେଜ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।